ଲଙ୍କା କିଛି ପଶିନି ସେରା ଏ ଗଣ୍ଠି ଗୁରା ବା ଏରା ଗଣ୍ଠି ଗୁରା ଏରା ପୁରା କେଡିରେ ରହିବେ ତ ହରି ଭଲ ଅରକ ଦିଆ ହେଇନି କଣ ସେଗୁଡା ପକେଇଥିଲୁ ଅଲଗା ଜାଗାକୁ କାମ ସଇଲା ବଙ୍କା ସେନା ତାଦେହରେ ପୁରା ତାର ଉଞ୍ଚା ମାନସ ଜରି ହାତ ଆଣିଛି ଅରଗ ଦିଆ ହେଇନି ଚପଲ ପିନ୍ଧିକି ଯାଉନି ଚପଲ ପିନ୍ଧି କୋଉଟା ହଉଛି ରେ ଚପଲ ବାହାର ରଖ ପିଲା କେବୁଲ କେବୁଲ ପଛ ଦୂର ଆମର କଣ କଲ ବଡ ବାପା